Hari Om Bhur Bhuvah Swah Tat Savitur Varinyam Bhargo Devasya Dhimahi Dhiyo Yo Na Prachodayat Mahabrahma Nirvikalpam Purnananda Mayam Hari Sarvaghateja Achyuta Tasya Padi Namamyam Tasya Padi Namamyam Padma Bhana Raja Hansahi Namo Achyuta Brahma Charani Sarana Magai Aho Namagyana Padma Bhana Raja Hansahi Namo Achyuta Brahma Charani Sarana Magai Aho Namagyana Nimala Vasi Manmatha प्रभु सुन्य पुरुषा कोणी लगान न करी है कोणी काल भविष्य पद्म वन राजा सही नाम अच्युत ब्रह्मा चरण चरण मागई आओ न मागे आना बोली महापुरुष अच्युतानंद जी की जय। हमें गत अध्याय आलोचना करू थे अभय पंजर महिमा मंजर कणना के करी पारी कोटि कल्पे ब्रह्मा ब्रह्मा भगवान कर गाई बछरी उड़ को हरण करी कमंडल भीतर रखि देले। भगवान पचाले सुदाम सुबल मधुमंगल तुक कृष्ण कौन गाई बछरी नहांती ना नहांती नहीं रे गाई बछरी उड़ को कुआडे आमे खोजी खोजी पाइलु नाही तांके ना पाइलो नी ताले गला कुआडे तो मैंने कहा लेक पुआड़े, आउट के भला भाभर देखो, चारियाँ डे बुली बाली के खोजी खाजी के देखो, अरे सुबह लो, तुम्हें ये पूर्व दिगाड़ जाओ, सी सुदामो, तुम्हें जाओ पश्चिम दिगाड़ जाओ, चारियाँ डे सब वाले पढ़ी गलो चारी दिगो, सक्का मने चारी दिगाड़ चली गल, वहाँ कले मुझे ये अच्छी पूरी कमंडल भीतर रखी थी ले जो उधर है गायु अच्छी गुड़ को रखी थी ले जोगनित्रा र समस्त कमंडल भीतर सोई चंदी हे ज्ञानी गुणी मंडली ब्रह्मा ब्रह्मलोको को चली गले प्रभु अपेक्षा करी करी कली दे ही गायु अच्छी गुड़ी को तो वाड़े जाई चंदी पर जन्द फैलना ही ये सक्खा माने जो माने जाई प्रभु निमिषकर टिके स्तब्ध ही गले किसी समय पे ही भगवान स्तब्ध ही गले जयति जयति देव देव की नंदनायस जयति जयति कृष्ण वृष्णि वंश प्रदीप जयति जयति मेघ श्यामल कमलांगे जयति जयति पृथ्वी भारनाश मुकुंदम प्रभु किसी समय पीता स्तब्ध ही गले, स्थिर ही गले, विचलित ही गले, वाड़े गले कई गुड़े ना हंती, परस समय रफूनी प्रभु जानी आपको पाई ले, जानी पारी ले, अरे ओ, अरे, ममाया मुत्ते अगोचर कले ममाया मुत्ते अगोचरा ममाया मुत्ते माया मते अगोचर कहीं जानी वो छारो नरो ये मो माया मते मध्य जना नहीं ये सबु ब्रह्मा रक कार्सा देना रे ब्रह्मा ये तोरो कार्सा दी मो गाई बाचुरी उड़ को हरण करी नहीं गलू
ପୁଣି ମୋର ଗୋପାଳ ବାଳକ ସାଙ୍ଗସାଥିମାନଙ୍କୁ ସେମାନଙ୍କୁ ମଧ୍ୟ ଛାଡ଼ିଲୁନି ବ୍ରହ୍ମା, ତୁ ତାଙ୍କୁ ମଧ୍ୟ ହରଣ କରି କମଣ୍ଡଳ ଭିତରେ ନେଇ ବ୍ରହ୍ମଲୋକ ଚାଲିଯାଇଛୁ ହେ ବ୍ରହ୍ମା। ତୁ ଜାଣିନାହୁଁ ମୁଁ ତୋର ବୋପା ବୋଲି, ତୁ ଜାଣିନାହୁଁ ଇଏ ସତ୍ୟ। ପ୍ରଭୁ କହିଲେ ଆଚ୍ଛା, ଉଚିତ ଶିକ୍ଷା ତୋତେ ଦେବାକୁ ପଡ଼ିବ। ତୁ ବ୍ରହ୍ମା ହେଇ ଯଦି ମୋତେ ଜାଣିପାରିଲୁ ନାହିଁ, ଆଉ ଦେବତାମାନେ କ'ଣ ମୋତେ ଜାଣିବେ? ତୁ ବ୍ରହ୍ମା ହେଇ ଯଦି ମୋତେ ପରୀକ୍ଷା କଲୁ, ଭଗବାନଙ୍କୁ ବ୍ରହ୍ମଙ୍କୁ ପରୀକ୍ଷା କଲୁ, ତାହେଲେ ସାଧାରଣ ଲୋକଙ୍କୁ କ'ଣ କ୍ଷତି ତୁ ନ ଘଟେଇବୁ? ହଁ ପ୍ରଭୁ କହିଲେ ତୋତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ ହେ ବ୍ରହ୍ମା। ପ୍ରଭୁ ବ୍ରହ୍ମାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ନିଜ ଶରୀରରୁ ସେଇଭଳି ଗୋପାଳ ବାଳକ ଏବଂ ଗାଈ ବାଛୁରୀ ମାନଙ୍କୁ ସୃଷ୍ଟି କରିଦେଲେ। ଗୋପାଳ ବାଳକ ଗାଈ ବାଛୁରୀ ମାନଙ୍କୁ ସୃଷ୍ଟି କରିଦେଲେ। ଯେତେବେଳେ ଗୋଧୂଳି ବେଳ ହେଇଛି, ସୂର୍ଯ୍ୟାସ୍ତ ସମୟ ହେଇଛି, ଗାଈ ବାଛୁରୀ ଗୁଡ଼ିକୁ ସାଙ୍ଗରେ ଧରି, ଗୋପାଳ ବାଳକ ମାନଙ୍କୁ ସାଙ୍ଗରେ ଧରି ଚାଲିଗଲେ କୋଉଠିକି? ନା ଗୋପପୁର। ଗୋପପୁର ଯିଏ ଯାହା ଘରେ ଯିଏ ଯାହା ଗାଈ ବାଛୁରୀ ରହିଲେ, ଗୋପାଳ ବାଳକ ମାନେ ଯାହା ଘରକୁ ଯିଏ ଯାହା ଚାଲିଗଲେ, ଏହାର ସୂଚନା ଗୋପପୁରରେ କାହାକୁ ଜଣା ପଡ଼ିଲା ନାହିଁ। ଗୋପୀମାନେ ଜାଣିପାରିଲେ ନାହିଁ ଭଗବାନଙ୍କର ଏ ମାୟା ବିଷୟରେ, ପ୍ରଭୁଙ୍କର ଏ ଲୀଳା ବିଷୟରେ ଗୋପୀମାନେ ସାଧାରଣ ଜାଣିପାରିଲେ ନାହିଁ। ଅନେକ ସମୟର ବ୍ୟବଧାନ ପରେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ବ୍ରହ୍ମ ଲୋକରେ ବ୍ରହ୍ମା ଥାଇକି ଚିନ୍ତା କଲେ, ଭାବିଲେ ବୋଲେ ଆରେ ଆରେ ମୁଁ ତ ସେ ଗାଈ ବାଛୁରୀ ଗୋପାଳ ବାଳକମାନଙ୍କୁ ହରଣ କରି କମଣ୍ଡଳ ଭିତରେ ନେଇ ବ୍ରହ୍ମ ଲୋକ ପରି ଆସିଛି। ଆଚ୍ଛା ସେ ପିଲାଟା ତାହେଲେ କରୁଛି କ'ଣ? ତା ସାଙ୍ଗସାଥିମାନେ ନଥିବେ, ଖୋଜୁଥିବ ବହୁତ, ଗାଈ ବାଛୁରୀ ଗୋଟେ ଖୋଜିଥିବ, ଖୋଜି ଖୋଜିକି ବୋଧେ କାନ୍ଦୁଥିବ କି କ'ଣ, କାନ୍ଦୁଥିବ, ବୋବଉଥିବ, କ'ଣ ଦୁଃଖରେ ଭାଙ୍ଗି ପଡ଼ିଥିବ, ଟିକେ ଦେଖିବା ସେ ବାଳକଟା କରୁଛି କ'ଣ। ସାଧାରଣ ବାଳକ ଭାବି ବ୍ରହ୍ମକୁ, ଭଗବାନଙ୍କୁ ସାଧାରଣ ବାଳକ ଭାବି ବ୍ରହ୍ମା ବ୍ରହ୍ମ ଲୋକରେ ଥାଇ ଦୃଷ୍ଟି ପକେଇଲେ କୋଉଠି? ନା ବ୍ରଜଭୂମି ଉପରେ, ବୃନ୍ଦାବନ ଉପରେ ଦୃଷ୍ଟି ପକେଇଲେ, ଦେଖିଲେ ହା ଗାଈ ବାଛୁରୀ ଗୁଡ଼ିକ ଚରୁଛନ୍ତି, ଗୋପାଳ ବାଳକ ସହିତ ପ୍ରଭୁ ଖେଳୁଛନ୍ତି। କିଛି କ୍ଷଣ ପାଇଁ ବ୍ରହ୍ମା ମଧ୍ୟ ସ୍ତବ୍ଧ ହେଇଗଲେ, କହିଲେ ଏଇ ମୁଁ ତ କମଣ୍ଡଳ ଭିତରେ ନେଇକି ପଳେଇ ଆସିଥିଲି ଏଗୁଡ଼ିକ ସବୁ, ପୁଣି ଦେଖିଲା ବେଳକୁ ସେ ପିଲାଟା କାହିଁ, ମୁଁ ଭାବିଥିଲି କାନ୍ଦିଥିବ, ବାଡ଼େଇ ହେଉଥିବ, ଦୁଃଖ କରୁଥିବ, ତା ଦୁଃଖ ସହିନପାରି ମୁଁ ଗାଈ ବାଛୁରୀ ଗୁଡ଼ିକୁ ଗୋପାଳ ବାଳକମାନଙ୍କୁ ଫେରେଇ ଦେଇଥାନ୍ତି। କିନ୍ତୁ ଦେଖିଲା ବେଳକୁ ସେ ତ ଗାଈ ବାଛୁରୀ ଗୁଡ଼ିକ ସହିତ ଖେଳୁ ଚରୁଛନ୍ତି, ଗାଈ ବାଛୁରୀ ଗୁଡ଼ିକ ଗୋପାଳ ବାଳକ ସହିତ ସେ ଖେଳୁଛି। ବ୍ରହ୍ମା ପୁଣି କମଣ୍ଡଳ ଭିତରକୁ ଚାହିଁଲେ, କହିଲେ ଦେଖିବା ଆ ଭିତରେ ଯେଉଁ ଗୁଡ଼ିକ ଆଣିଥିଲେ ଅଛି ତ? ବ୍ରହ୍ମା ଦେଖିଲେ ହଁ ଅଛି। ଆଚ୍ଛା ଏଠି ଅଛି, ସେଠି ଅଛି, ଦୁଇଟା ଜାଗାରେ କେମିତି ସମ୍ଭବ? ହୁଏତ ଇଏ ଅସଲି ହେଇଥିବ, ନଥିବା ସିଏ ଅସଲି ହେଇଥିବ, ମୁଁ ଯେଉଁଗୁଡ଼ାକ ନେଇ ସିଏ ଡୁପ୍ଲିକେଟ୍ ହେଇଥିବ। ଇଏ ସତ୍ୟାସତ୍ୟ ଜାଣିବା ପାଇଁ ବ୍ରହ୍ମା ପୁଣି ଥରେ ବୃନ୍ଦାବନରେ ପହଞ୍ଚିଲେ। ବୋଲେ ମୋର ଭ୍ରମ ନୁହଁ ତ? ଯେତେବେଳେ ସମ୍ମୁଖରେ ବ୍ରହ୍ମା ଦେଖିଲେ ବୃନ୍ଦାବନରେ, ହଁ ଗାଈ ବାଛୁରୀ ଚରୁଛନ୍ତି ନା ନାଇଁ, ଗୋଟେ ଅସଲି ଗାଈ ବାଛୁରୀ, ଏଇ ଗୋପାଳ ବାଳକ ସହିତ ଖେଳୁଛି ନା, ଇଏ ଅସଲି, ଯଦି ଇଏ ଅସଲି ତାହେଲେ ସିଏ ମୋର ଯେଉଁ କମଣ୍ଡଳ ଭିତରେ ସେଇଗୁଡ଼ିକ ଡୁପ୍ଲିକେଟ୍ ହେଇଥିବ ଆଉ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମା ଭାବିଲେ ସେଇଗୁଡ଼ିକ ବୋଧେ ଡୁପ୍ଲିକେଟ୍ ହେଇଥିବ, ଇଏ ତ ଅସଲି ଠିକ ଅଛନ୍ତି। ତେଣୁ ବୋଲେ ଡୁପ୍ଲିକେଟ୍ ଗୁଡ଼ା ନେଇକି କାହିଁକି ତା ଭିତରେ କମଣ୍ଡଳ ଭିତରେ ପୁରେଇକିରି ଜାଗା ଗୁଡ଼ିକ ମୁଁ ଇଏ କରିବି, ହେଲା ଯାଉ ସେଗୁଡ଼ିକୁ ବାହାର କରିଦେବି ଆଉ। ଏ କଥା ଚିନ୍ତା କରି ବ୍ରହ୍ମା ଯେତେବେଳେ ପୁଣି ବୃନ୍ଦାବନରୁ ପ୍ରତ୍ୟାବର୍ତ୍ତନ କଲେ ବ୍ରହ୍ମ ଲୋକ, ଇଏ ବ୍ରହ୍ମ ଲୋକରେ ପହଞ୍ଚିବା ପୂର୍ବରୁ ପ୍ରଭୁ କହିଲେ, ହେ ବୁଦ୍ଧି ଶିଖେଇବି ରହ, ଆସିଥିଲୁ ପୁଣି ଦେଖିବା ପାଇଁ ନା, ଦଉଛି ରହ। ପ୍ରଭୁ କ'ଣ କଲେ ନା, ବ୍ରହ୍ମାଙ୍କର ରୂପ ହେଇ ଆଗେ ବ୍ରହ୍ମ ଲୋକରେ ପହଞ୍ଚିଗଲେ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମ ଲୋକରେ ବ୍ରହ୍ମା ପହଞ୍ଚିଲେ, ପ୍ରହରୀ ଜଗିଥାଏ ଦ୍ୱାର, ବୋଲେ ଯାଉଛି ମୁଁ ଭିତରକୁ, ପ୍ରହରୀ ବାତ ଦେଲେ, ଆଜ୍ଞା ମଣିମା ପ୍ରଣାମ ପ୍ରଣାମ ଆଜ୍ଞା। ବ୍ରହ୍ମା ଯେତେବେଳେ ଚାଲିଗଲେ ଭିତରକୁ କହିଲେ, ଏଇ ଶୁଣୁ ଶୁଣୁ ଗୋଟେ କଥା, ନା କ'ଣ ଆଜ୍ଞା? ପ୍ରଭୁ କ'ଣ ହେଲା? ନା ମୁଁ ଭିତରକୁ ଯାଉଛି, ମୋ ପଛେ ପଛେ ଆଉ ଗୋଟା ମୋରି ଭଳିଆ ଆସିକି ପହଞ୍ଚିବ, ନା ଆପଣଙ୍କ ଭଳିଆ ନା? ହଁ ହଁ ତୁ ଜାଣିନୁ ରେ, ବହୁତ ଡୁପ୍ଲିକେଟ୍ ହେଇଗଲାଣି ବର୍ତ୍ତମାନ, ବହୁତ ଡୁପ୍ଲିକେଟ୍ ହେଇଗଲାଣି, ଆସିବ ମୋ ପଛେ ପଛେ, ପଛେ ପଛେ ଆସିକି ଯଦି ଭିତରକୁ ଯିବାକୁ ବା ତାକୁ ମୋତେ ଛାଡ଼ିବୁନୁ, ଯଦି ଜୋର ଜବରଦସ୍ତ କରେ ଗଳା ଧକ୍କା ଦେଇକି ତାକୁ ବିଦା କରିଦେବୁ, ଯାହା ହେବ ମୁଁ ବୁଝିବି ହେଲା। ଆଜ୍ଞା ଆପଣଙ୍କ ଆଜ୍ଞା ଆପଣଙ୍କ ନିର୍ଦ୍ଦେଶ ମୁଁ ମାନିବିନି, ଆଉ କ'ଣ ଅନ୍ୟ ଗତି ଅଛି? ଠିକ୍ ଅଛି ଆପଣ ଜାଣନ୍ତୁ, ଆପଣ ତା କଥା ମୁଁ ବୁଝିବି। ବ୍ରହ୍ମା ବ୍ରହ୍ମ ଲୋକ, ପ୍ରଭୁ ବ୍ରହ୍ମାଙ୍କ ରୂପ ହେଇଛନ୍ତି, ବ୍ରହ୍ମ ଲୋକ ଚାଲିଗଲେ, ସାକ୍ଷାତ ବ୍ରହ୍ମା ଯେତେବେଳେ ଯାଇକି ପହଞ୍ଚିଲେ ବ୍ରହ୍ମ ଲୋକର ଦ୍ୱାରଦେଶରେ ହେଇକି ଆଣି ଗୁଣି ମଣ୍ଡଳୀ ଭିତରକୁ ମାଡ଼ି ଯାଉଥାନ୍ତି ପ୍ରହରୀ ହାତ, ଏମିତି ଠେଲି ହେଇକି ପଳିଯାଉଛ, ଏମିତି କହ ଇକା ପୁରା ଏକ ମୁହଁ ହେଇକି ପଳିଯାଉଛ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛୁ, କୁଆଡ଼େ ତୁ ଆଜି ପଚାରୁଛୁ ମୋତେ? ତୁ କ'ଣ ମୋତେ ପଚାରିବୁ, ଏତେ ବଡ଼ ସାହସ କଲୁ?
କିନ୍ତୁ ତୁମର ଚାକରଟା ମୁଁ ତୋର ମାଲିକ, ମାଲିକକୁ ହାତ ଦେଖୁ, ତୁ କ'ଣ ମୋତେ ଚିହ୍ନିପାରୁନୁ? ନା ଆପଣଙ୍କୁ କ'ଣ ଚିହ୍ନିବି, ଆପଣଙ୍କୁ କ'ଣ ଚିହ୍ନିବି? ଆପଣ ମୋ ମାଲିକ ହେଇଥିଲେ ସିନା ଆପଣଙ୍କୁ ମୁଁ ଚିହ୍ନିଥାନ୍ତି, ବାଟ ଛାଡ଼ି ଦେଇଥାନ୍ତି ଆପଣଙ୍କ ମାଲିକ ନା ଇରେ ମୁଁ ବ୍ରହ୍ମା ତୋ ମାଲିକ ନୁହଁ, ଆଉ ତୋ ମାଲିକ କିଏ? ନା ବ୍ରହ୍ମା ମୋ ମାଲିକ ଯିଏ, ସେ ଭିତରେ ମୋ ମାଲିକ ଯିଏ କିଛି ସମୟ ପୂର୍ବରୁ ସେ ମୋତେ କହିଦେଇଯାଇଛନ୍ତି, ତାକିଦ କରିଦେଇଯାଇଛନ୍ତି, ତାଙ୍କ ଭଳିଆ ଆଉ ଗୋଟେ ଆସିବ ତାକୁ ଗୋଟେ ଭିତରକୁ ଛାଡ଼ିବୁନି, ମୋ ମାଲିକ ଯାଇକି ଭିତରେ ଅଛନ୍ତି, ଆଉ ଡୁପ୍ଲିକେଟ୍ ବହୁତ ହେଲାଣି ବୋଲି ସେ କହିଛନ୍ତି ମୋ ମାଲିକ ମୋତେ। ବ୍ରହ୍ମା କହିଲେ ମୁଁ ତ ବ୍ରହ୍ମା, ଆଉ ତୋ ମାଲିକ ଆଉ ଗୋଟେ କିଏ ବ୍ରହ୍ମା ଭିତରେ ଯାଇକି ଅଛି? ନା ମୁଁ ଜାଣିନି, ସିଧା ଯିବେ ନା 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 ମୋତେ ବାଟ ଛାଡ଼, ମୁଁ ଯାଇ ଦେଖେ, ବାଟ ଫାଟ ଛଡ଼ା ହେବନି, ସିଧା ଯାଆନ୍ତୁ ନା ମୋତେ କହିଛନ୍ତି, ଗୋଳା ଧକ୍କା ଦେଇକି ବିଦା କରିବି, ଆଉ ଗୋଟେ ଭିତରେ କିଏ ମୋରି ରୂପ ହେଇକି ବସିଛି ଜାଣିବା? ବ୍ରହ୍ମା ସେଇ ଜାଗାରେ ଧ୍ୟାନସ୍ଥ ହେଇଗଲେ ଏବଂ ଧ୍ୟାନସ୍ଥ ହେଇ ଦେଖିଲେ ସ୍ୱୟଂ ଭଗବାନ ପ୍ରଭୁ ବ୍ରହ୍ମାଙ୍କର ରୂପ ହେଇ ବ୍ରହ୍ମଲୋକରେ ଯାଇକି ବସିଛନ୍ତି। ସେଇଠି ବ୍ରହ୍ମା ପାଦ ତଳେ ପଡ଼ିଗଲେ, କେ ନମସ୍ତନନ୍ତାୟ ସହସ୍ରମୂର୍ତ୍ତୈ ସହସ୍ରପାଦା ଶିଶିରୁରୁବାଭି। ବ୍ରହ୍ମା ସେଇଠି ପାଦ ତଳେ ପଡ଼ିଗଲେ, ପ୍ରଭୁ ଯେଉଁ ଅପରାଧ ମୁଁ କରିଛି, ଯେଉଁ ଭୁଲ ମୁଁ କରିଛି ତାହା ତ କ୍ଷମଣୀୟ ନୁହଁ, ତଥାପି ହେ କୃପା ସାଗର, ହେ ଦୟାନିଧି, ଆପଣ କୃପା ମୋ ଉପରେ କରନ୍ତୁ, ଦୟା କରନ୍ତୁ, ମୋ ଦୋଷ ତ୍ରୁଟିକୁ ଆପଣ କ୍ଷମା କରନ୍ତୁ। ପ୍ରଭୁ ଅଭୟ ଦେଲେ, ବ୍ରହ୍ମଲୋକର ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ଗାଇବା ଛୋଟିଗୁଡ଼ୁ ଫେରେଇ ଦେଲେ ବ୍ରହ୍ମା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବକର୍ଣ୍ଣ ନିର୍ଗଣ୍ଠ ସେଇ କଥା କହିଲେ, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିବେ, ଆସିବେ ସେ ମର୍ତ୍ତ୍ୟ ପୁରୀ, ଆସିବେ ସେ ମର୍ତ୍ତ୍ୟ ପୁରୀ ହେ ସୁଜାନେ, ଆସିବେ ସେ ମର୍ତ୍ତ୍ୟ ପୁରୀ, ଆସିବେ ସେ ମର୍ତ୍ତ୍ୟ ପୁରୀ ହେ ସୁଜାନେ, ଆସିବେ ସେ ମର୍ତ୍ତ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଜ୍ଞାନୀ ଗୁଣୀ ମଣ୍ଡଳୀ, କୋଟି କଳ୍ପେ ବ୍ରହ୍ମା ଯାହାଙ୍କୁ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ, ସେଇ ପ୍ରଭୁ ଆସିବେ ସଂସାରକୁ, ଆସିବେ ଅବତାର ନେବେ, କୋଉ ରୂପରେ? କଳିକି ରାମ ରୂପରେ, କଳିକି ଅବତାରରେ ଆସିବେ, କି ଜଗନ୍ନାଥ ମହାପ୍ରଭୁ, ଏ କଥା ଆଗରୁ ଆମେ ଆଲୋଚନା କରିଛେ। ତେଣୁ କେତେବେଳେ ଆସିବେ ମହାପୁରୁଷ କହୁଛନ୍ତି, କଳିଯୁଗ ଶେଷବେଳେ ସ୍ୱୟଂ ପ୍ରଭୁ ଜଗନ୍ନାଥ କଳିକି ଅବତାରରେ ଅବତୀର୍ଣ୍ଣ ହେବେ, ଆସିବେ। ତେଣୁ ତାଙ୍କ ବିଷୟରେ ଯୁକ୍ତିତର୍କ ନୁହଁ, ଭାବରେ ମହାପୁରୁଷ କହୁଛନ୍ତି, ଭାବରେ ସେ ଭଗବାନଙ୍କୁ ଆପଣ ଜାଣିବେ, ଭାବରେ ସେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ, ଭାବରେ ସେ ପ୍ରଭୁ କୃପା ଆମେ ପାଇପାରିବା। କେତେବେଳେ ନା କଳିଯୁଗ ଶେଷରେ ପ୍ରଭୁ ଆସିବେ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେ ତାହେଲେ ଆପଣ କୁହନ୍ତୁ, ଯଦି ଜଗନ୍ନାଥ କଳିଯୁଗ ଶେଷରେ କଳିକି ରୂପ ହେବେ, କଳିକି ଅବତାର ହେବେ, ତାହେଲେ କଳିଯୁଗ କେବେ ଶେଷ ହେବ ଯେ? ଜଗନ୍ନାଥ ମହାପ୍ରଭୁ କଳିକି ଅବତାର କେବେ ହେବେ ଯେ? ଅନେକ ଆଜି କହୁଛନ୍ତି କଳିଯୁଗ ଶେଷ ହେଇଗଲାଣି, ଆଉ କେତେକ କହୁଛନ୍ତି କଳିଯୁଗ ନାହିଁ, ଆହୁରି ବାକି ଅଛି। ପାଞ୍ଜିକାର ମାନେ ଯଦି ଦେଖିବେ, ପାଞ୍ଜିରେ ଆଲୋଚନା କରାଯାଇଛି, ଲେଖା ହେଇଛି ଯେ କଳିଯୁଗର ଆୟୁଷ ହେଉଛି 432,000 ବର୍ଷ, କିନ୍ତୁ ବର୍ତ୍ତମାନ 432,000 ବର୍ଷ ତ ଶେଷ ହେଇନାହିଁ ନା, ସରି ନାହିଁ ନା, 432,000 ବର୍ଷ କଳିଯୁଗ ଭୋଗ ହେଇନାହିଁ ନା। ଯଦି 432,000 ବର୍ଷ କଳିଯୁଗ ଭୋଗ ହେଇନାହିଁ, ତାହେଲେ କଳିଯୁଗ ଶେଷ ହେଲା କେମିତି? 2019 ମସିହା ସୁଦ୍ଧା ବର୍ତ୍ତମାନ ସୁଦ୍ଧା କଳିଯୁଗ ଭୋଗ ହେଇଛି 5119 ବର୍ଷ, ଅଦ୍ୟାବଧି କଳିଯୁଗ ଭୋଗ ହେଇଛି 5119 ବର୍ଷ, ଆହୁରି କଳିଯୁଗ ଶେଷ ହେବା ପାଇଁ 426,000 କେତେ ବର୍ଷ ବାକି ଅଛି ବୋଲି ପାଞ୍ଜିକାର ମାନେ ମତ ଦିଅନ୍ତି। କିନ୍ତୁ ଆପଣ କହୁଛନ୍ତି କଳିଯୁଗ ହେଇ ଶେଷ ବେଳ ହେଇଗଲା, ଆଉ କଳିଯୁଗ ଶେଷରେ ଜଗନ୍ନାଥ କଳିକି ରାମ କଳିକି ଅବତାର ହେବେ। ମହାପୁରୁଷ ଲେଖିଲେ, ଖଡ଼ିକାର ଖଡ଼ି ଗଣା ହୋଇ ଜୀବ ତିଥି ଲାଗ୍ନାମୀ ମ୍ଲେଛନିବାରଣେ ପ୍ରଭୁ ଦାସରଥି ସେ କାଳେ ଉଦୟ ଧ୍ରୁବ ଉଦୟ ଧ୍ରୁବ ହେ ସୁଜନେ।
ଖଡ଼ିକାର ଖଡ଼ି ବଣା ହେଇଯିବ ତିଥି ଲଗ୍ନ ନ ମିଳିବ ଭୁଲ ବୁଝିବେନି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଯଦି ପାଞ୍ଜିକାର ମାନେ ମତ ଦିଅନ୍ତି କଳିଯୁଗର ଆୟୁଷ 4,32,000 ବର୍ଷ ସମ୍ପୂର୍ଣ୍ଣ ଭୋଗ ହେଇନାହିଁ ତାହେଲେ କଳିଯୁଗ ଶେଷ ହେଲା କେମିତି ଆଉ ଯଦି କଳିଯୁଗ ଶେଷ ହେଇନାହିଁ ତାହେଲେ ଜଗନ୍ନାଥ ମହାପ୍ରଭୁ କଳିକି ଅବତାର କାହିଁକି ବା ନେବେ କାରଣ କଳିଯୁଗ ଆପଣ କହୁଛନ୍ତି କଳିଯୁଗ ଶେଷରେ ଜଗନ୍ନାଥ କଳିକି ଅବତାର ହେବେ ଆଉ ଯଦି କଳିଯୁଗ ଶେଷ ହେଇନାହିଁ ଆହୁରି ବାକି ଅଛି ତାହେଲେ କିଭଳି ଜଗନ୍ନାଥ କଳିକି ଅବତାର କିଣା ହେବେ ଅଚ୍ୟୁତାନନ୍ଦ ତାର ସମାଧାନ କଲି କେଉଁଥିରେ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଡରେ ଖଡ଼ିକାର ଖଡ଼ି ବଣା ହେଇଯିବ ଖଡ଼ିକାର ମାନଙ୍କର ଖଡ଼ି ବଣା ହେଇଯିବ ତିଥି ଲଗ୍ନ ନ ମିଳିବ ତିଥି ଲଗ୍ନ ମାସ ବର୍ଷ ଯେଉଁ ହିସାବ ସେମାନେ କରିବେ ସେ ସବୁଯାକ ବଣା ହେଇଯିବେ ଆଉ ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ଶେଖାଳେ ଉଦୟ ଧ୍ରୁବ ମ୍ଳେଚ୍ଛ ନିବାରଣ କରିବା ପାଇଁ ମ୍ଳେଚ୍ଛ ସଂହାର କରିବା ପାଇଁ ସେ ଦାଶରଥି ପ୍ରଭୁ କଳିକି ଅବତାର ନେବି ଏଇ ସମୟ କେତେବେଳେ ଅଚ୍ୟୁତ ମହାପୁରୁଷ କହିଲେ କଳିଯୁଗ ଶେଷରେ ଏ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁ ଫେରିବ ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁ ଫେରିବ ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁ ଫେରିବ ଆଉ ଶେଷ ଡାହାଣ ଅଙ୍କ ଯାହା ହେଲା ଗଣ୍ଡି ବଗୁଣ ଫଳି ଶେଷ ଭୋଗ ଏଇଟି ମହାପୁରୁଷ କଣ କହୁଛନ୍ତି ରାମରେ କଳିଯୁଗ ଶେଷରେ ଜଗନ୍ନାଥ କଳିକି ଅବତାର ହେବେ ଶେଷ ସମୟରେ ତାହେଲେ କେବେ ସେ ଶେଷ ସମୟଟା ଆସିବ କଳିଯୁଗ ଶେଷ କେତେବେଳେ ହେବ ଆମେ ଜାଣିବା ନା ଯେତେବେଳେ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେରିବ କହିଲେ ଦଶରଥ ସୁତ ମୁଣ୍ଡରେ ଯେତେବେଳେ 3 ଅଙ୍କ ଚଢ଼ିବ ହିସାବ ଦେଲେ ମାଳିକାର ଠାର ଗାର ଅଚ୍ୟୁତାନନ୍ଦଙ୍କର ଠାର ହରିଦାସଙ୍କର ଗାର ଶିଶୁ ଆନନ୍ଦଙ୍କର ଗାର ତେଣୁ ଅଚ୍ୟୁତାନନ୍ଦ ଠାରେରେ ଆକୁ ଅଙ୍କରେ ଲେଖିଲେ କଣ ନା ଦଶରଥ ସୁତ ସୁତ କହିଲେ କଣ ନା ପୁଅ ନୁହେଁ ଜ୍ଞାନୀଗୁଣୀ ମଣ୍ଡଳୀ ଦଶରଥଙ୍କର କେତେ ଗୋଟି ପୁଅ ଥିଲେ ତୃତୀୟ ଯୁଗରେ ଆକୁ ବୁଝିବା ଆକୁ ଆମେ ବୁଝିବା ଅଙ୍କ ଗଣନା ଠାର ଗାର 4 ପୁଅ ଥିଲେ ଦଶରଥଙ୍କର କି କି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ 4 ପୁଅ ଦଶରଥଙ୍କର ଥିଲେ ନୁହେଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ ମାନେ 4 ମୁଣ୍ଡରେ 3 ଚଢ଼ିବ ଦଶରଥଙ୍କର 4 ପୁଅ 4 ମୁଣ୍ଡରେ 3 ଚଢ଼ିବ ତେଣୁ 4 ମୁଣ୍ଡରେ ଆମେ ଯଦି 3 ଲେଖିବା ତାହେଲେ ଗଣିତର ଛାତ୍ରମାନେ ଏ ଲେଖାଟିକୁ ଦେଖିଲେ ଜାଣିଦେବେ ଗଣିତର ଯେଉଁମାନେ ଅଙ୍କ ଛାତ୍ର ଗଣିତ ଛାତ୍ର ସେ 4 ମୁଣ୍ଡରେ 3 ଲେଖାଯାଇଥିବ ସେମାନେ କ'ଣ ବୁଝିବେ ସେମାନେ ବୁଝିବେ ବୋଧେ 4 କି 3 ଥର ଗୁଣିବା ଅଙ୍କରେ 4 ମୁଣ୍ଡରେ 3 ଲେଖାଗଲେ ଜଣାଯାଏ ଯେ 4କୁ 3 ଥର ଗୁଣା ହେବ ତେଣୁ 4 କି 3 ଥର ଗୁଣା ହେଲେ କେତେ ହେବ 4 ଚଉ 16 ହେବ ଏବଂ 16 ଚଉ 64 ହେବ କେତେ କହନ୍ତି 4 12 ହେବ ନାହିଁ 4 ଚଉ 16 4କି 3 ଥର ପରା ଗୁଣିବା 4 ଚଉ 16 ପୁଣି 4 ଗୁଣିବା 16 ଚଉ 64 ହେବ ତେଣୁ 4କି 3 ଥର ଗୁଣିଲେ ହେବ 64 ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି ଲେଖିଲେ କ'ଣ ନା ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେଡ଼ିବ ବୋଲେ 64 କି ବଜ୍ର ଅଙ୍କ ଦେଇ ତା ଦୂର 11 ଫେଡ଼ିଦେବ ବଜ୍ର ଅଙ୍କ କହିଲେ କ'ଣ ଏ ଶବ୍ଦ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ କହୁଛନ୍ତି ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏ ଧ୍ୟାନ ଧାରଣାରେ କମିତ ନୁହଁ ନିଷ୍କାମୀ ପ୍ରାପ୍ତ ହୁଏ ନିଷ୍କାମୀ ପ୍ରାପ୍ତ ହୁଏ ହେ ସୁଜନେ ନିଷ୍କାମୀ ପ୍ରାପ୍ତ ସମସ୍ତେ କ'ଣ ଆକୁ ବୁଝିପାରିବେ ବଜ୍ର ଅଙ୍କର ଶବ୍ଦ ଏଇ ବଜ୍ର ଅଙ୍କ ମାନେ କ'ଣ ୟାକୁ ସମସ୍ତେ ଜାଣିପାରିବେ ନାହିଁ କେଉଁମାନେ ଜାଣିବେ ନା ପୂର୍ବ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ ପୂର୍ବ ହେତୁ ଥିଲେ
पूर्व जन्मर हेतु थिले पूर्व जन्मर संस्कार थिले पूर्व जन्मर प्रारब्ध थिले मन रखु एक कथा आपण जदि शिक्षा ग्रहण करिवे माने करा जाउ ए जन्मरे आपण बीए एमए पढ़िकी भल चाकरी गोटे बैंक रे करचत 60 62 वर्ष जाके चाकरी कले संसार भल भाव चले तापर बुढ़ा होकर 80 वर्ष मरीगले मरीगला पर गीता प्रमाण दियंती जातस्य ध्रुव मृत ध्रुव जन्म मृतस्य गीता प्रमाण देले मृत्यु होउचि ध्रुव सत्य किंतु मृत्यु जेबळी ध्रुव सत्य मरीगला पर मध्य पुनरपि जननम पुनरपि मरण पुनरपि जननम अधि अछि पुणि थरे जन्म हबा बोली गीता प्रमाण दौछंती आमे कहुनु गीता याकु त अन्यथा करि परिबेले ना गीता को अस्वीकार आमे करि परिबा नाही पुनर्जन्म जे ध्रुव सत्य पंडित श्रीराम शर्मा आचार्य गुरुदेव लिखिंट पुनर्जन्म एक ध्रुव सत्य मनीष मला पर पुणी थर जन्म हम आए को आम टाणी पारे कहीं गीता हूँ भगवान कृष्ण मुख निश्रुत वाणी या को अस्वीकार कर पारे तेणु गीतार जदि लिखा जा पुनर्जन्म अच्छी पुणी थे मरिकी 80 वर्ष पुणी थे जन्म हवा कहवा तो मनीष जन्म मिलगला ताहले आमे कहिबा 5 वर्ष हाउ आमे कहिबा नाही नाही मु बैंक रे चाकरी करथली पूर्व जन्म रे मते नेकी बैंक रे टिके पहुंचे दियो आउ पाठ पढिया मोर दरकार नाही मु पंचम षष्ठ प्रथम आ पढिबी हबो नाही पाठ जोउटी सारी चंती मरी गला परे आपण पुणी मनीष जन्म पाइले पुणी मूळ रु पाठ पढा प्रथम ठारु आरंभ करबी किंतु आध्यात्म शास्त्र ता कोहेन ये जन्म रे आध्यात्म ज्ञान जहाँ आप ग्रहण करेंगे जहाँ शिखि जहाँ पढ़ी मरिकी आउ थे जन्म हेले जो जाके शिखिंतापर पुणी आप पढ़े ग्रहण करेंगे आउ पूर्वर पढ़ा दरकार विद्या पढ़ा दरकार नहीं तेणु हे सुधी जानी ज्ञानी गुणी मंडली आज तो समय ही पुणी पर अध्याय विषय में आलोचना करवा विस्तृत आलोचना कलिकी अवतार को नहीं कितु आज प्रसंग सार पूर्व आलोचना सारे पूर्व जो भक्तर ना कह से भक्त कौन तार ना महापुरुष लिखिले पाटकुरा ठारे निरंजन नाम जाति रे मलिक जान बहुड़लो जाति रे मलिक जान कुजंग गढ़ रे पुत ना रही छि खाई बसे गोडाइना जय जगन्नाथ जय जगन्नाथ जय जगन्नाथ जय जगन्नाथ पाटकुरा केंद्रापड़ा जिला पाटकुरा ठारे निरंजन नाम रे जने भक्त जन्म हिथिबो आउ महापुरुष ये भक्त विषय लिखि दे जाइछन 600 वर्ष तले ज्ञानीगुणी मंडली आपणे नाटी लिखि रखंद भक्तर परठाव करिवे आसंद बाणी के आज पे विराम दबा प्रभुंकर नाम टिके नेई हरि हरि हो सा पाप ताप नाश शरण सरोज पादे शरण सरोज पादे आजपाई विदाय दियंतु रहुचु हरिओम शांति ही शांति ही शांति ही सर्वारिष्ट सुशांतिरे भवतु प्रार्थना आमो आनंदर उत्सव।